सुंदर जय जगन्नाथ। तो केमती अच्छा आपण मैंने आशा कर समस्ते भलर थे। तो न्यू इयर पर आमर फीस्ट गोटे बाकी रही जाता से आज करने को आसचु। चलतु मुझे इंट्रोड्यूस कर दूचे आम निर्लज दलर जो मेम्बर मान सहित ये हेले आयशा आउ देखी आस ये हेले शुभ ये हेला सुचि आउ ये हेला रेसु आउ दी जण बाहर अच्छा से आसला सहित इंट्रोड्यूस करोची। तो आखिरे कला चश्मा मारिकी आम फाइनाली बाहरी पड़ू परिवा किणापी। देखी धनिया पुदीना आउ चलू पियाज आने आमर सब ये पूरी ए पैसा काढ़े लिपस्टिक दाग माइले पैसा काढ़े केते 115 पेन आनी कोड़े पेन से लिपस्टिक दाग मारिया भल भल को होची भगवान ए को दुनिया रे बिले कपाल को सिक्का छिड़ला भाया बिरियानी रोसे कर बिरियानी चाउल आसला बेलू एत बड़ शॉपिंग मॉल से चाउलटा ही ना। तो कौन करूँ फाइनाली आम केवल से तेल ही नहीं आसलु। आयशा एठी आयशा एठी सब तेल एठी तेल हमर लिटर जीरा पाउडर 5 चिकन 10 और बिरयानी 5 बिरयानी मसला जोड़े ना यूट्यूब की छोड़े बनी केते भाषा पके की थैंक यू मो होजी रोसे मते नेलो मु कहूची ए मते बुलाओ मु होजी रोसे आज रोसे त हमरो रेसिपी हबो होची बिरयानी ग्रेवी और रायता आपण तो जानि वेट मोर एक क्वेश्चन अछि जेहेतु मु वेजिटेरियन तो मो पई कोन तम पई आछो पनीर अच्छा तू हमरो आरे अरे एमिति कहि परिबनी बाकी रही जाइए। तो ये हो प्रिया से प्रोडी कैमरा ये हो ऋतु तो चैनल देखा आगु आ सब कौन चलती। अच्छा कैमरामैन किंतु कैमरा रे आसी अबे अधिक कौन नै जीव किछि हबनी तमे न जो भलिया होछ हां हां हे खाइ दिबो मो गैस लगु चाटस पकीबी साउंड कोडे चलू जा मानो तो एटा हमर फास्ट होची क्रिस्पी एटा फास्ट होची क्रिस्पी कॉर्न तो सेति पई हमर फास्ट पानी रे कॉर्न टा पकिया हे जाईची तापर लूण टिके पकिया हे सेडा टिके सिझिया पई छोडा हे जिवो तापर देखबा तार प्रोसेस टा केमती कोन होची बंद कर लियो ये किछु करूनी खाली फोटो उठो जे ट्राइपॉड रे आ किछु नहीं जूम करे पड़ो आ जूम होनी फोटो उठे दो जी खाली अरे नहीं से सब हां धनिया पत्ता को टेस्ट लगे हां रो रो अल्प टिक्की मका हां ये ला हल्दी गुंडा हां तो मक्का रे हल्दी गुंडा पड़ला लंका गुंडा उड़िला तापर लंका गुंडा भी पड़िबो आ कोन पड़िबो कि एटा होची रेड चिली पाउडर आउ टिक्की लंका गुंडा पइना भौणी तमे मो सहित एमिति कथा हेई परिबनी तापर टिके चिकन मसला के चिकन मसला स्किप कर दिया
ତ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ କିଛି ମସଲା ପକେଇବୁ ଖାଇବୁ କ'ଣ ଖାଲି କର୍ଣ୍ଣଫ୍ଲାୱାର କ'ଣ ସ୍କିପ୍ କଲ? ହଁ ତ ଧନିଆ ଗୁଣ୍ଡକୁ ସ୍କିପ୍ କରା ହେଇନି। ହଁ ଏଟା ଆଡ୍ ହବ ଅଦା ରସୁଣ ପେଷ୍ଟ ଚିକେନ ନାଇଁ ହେଇଲାଇ ତ ହେଇନି। ହଁ ଆମର ଲୁଣ ଟିକେ ଆଣ। ହଁ ଲୁଣ ବି ପଡ଼ିବ। ପକେଇଥିଲେ ଟେଷ୍ଟ ହଁ ତ ଦେଇଥାଉ ଲୁଣ ଆଣ ଲେମ୍ବୁ ତମେ ଟିକେ ଲୁଣ ଆଣ। ହଁ ତାପରେ ଲୁଣଟା ପଡ଼ିବ। ହଁ ତାପରେ ଲୁଣ ଶସ୍ତା ଲୁଣ ଆଣିଛନ୍ତି। ନା ନା କସ୍ତା ନୁହଁ। ହଁ ତମେ ଆଶୀର୍ବାଦ ଲୁଣ ଆଣିଲଣି। ଏଥିରେ ଆଶୀର୍ବାଦ ଲୁଣ କୋଉଟା ଅଛି? ଏଥିରେ ଆୟୋଡିନ ଥିବ ବୋଲି ମାନେ କ'ଣ? ଟାଟା ସଲ୍ଟ ସେଇଟା ସେଇ ଏକା କଥା। ଆଚ୍ଛା ସେଇଟା ଆଶୀର୍ବାଦ ଅଟା। ଟାଟା ନା ନା ମୁଁ କାଟି ଦେଇଥିବା। ଏଥର ପଡ଼ିବ କର୍ଣ୍ଣଫ୍ଲୋର। ହଁ ମିକ୍ସ କଲା ପରେ ଯାଇକି ପଡ଼ିବ ପକା। ଖିଲା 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 ଖିଲା। ସେଇଟା କଥା ଆକ୍ଚୁଆଲି ମୋ ପାଟିରେ ହଉନି ସେଇଟା। ଆଜ୍ଞା ଆପଣ କଡ଼େଇକୁ ଦେଖୁଛନ୍ତି ନା? ହଁ ହଁ ସବୁ ଦେଖୁଛି ମୁଁ। ଟିକେ ରହିଯା ଟିକେ ଭଲସେ ମିକ୍ସ କରିଦେବି ତଳ ଉପର କରିକି ଭଲକି ମିକ୍ସ କରିବେ। ସେମିତି ମିକ୍ସ ନ ଆରେ ମୁଁ ଭିଡ଼ିଓ ଠିକ୍ ଦେହରେ ବାଜିବନି ରେ ଦେଖିଲୁ ବାଜିଲେ ତ ଦେହରେ ତୁ ଛାଡ଼େ କାହା ଦେହରେ ବାଜିବ? ପକା କହୁନୁ କ'ଣ କହୁଛୁ? ସେଟା କୋଟ୍ ହବା ଦରକାର ପକା ତୁ। ପକେଇନି ଆଉ ପକେଇବି। ଏଇଠୁ ରୋଷେଇ ଶିଖିକି ପଳେଇବି। ହଁ ଏବେ ସବୁ ରୋଷେଇ ଶିଖିଦିଅ କାରଣ ବାହାଘର ପରେ ଶାଶୁଘରେ ବିରି କାମ କରିବାକୁ ପଡ଼ିବ। କ'ଣ ମୋ ମାମା ଅଛି ତମେ ଶାଶୁଘର କଥା ଉଠଉଛି। ରହିଯା ଆଉ ଟିକେ ଧନିଆ ପତ୍ର ପକଉଛି। ଟିକେ ସେତିକି ପକା କର୍ଣ୍ଣଫ୍ଲାୱାର କ'ଣ ଖାଇ ନାଇଁ ମୁଁ ପକଉନି ତାକୁ କୋଟ୍ କରୁଛି ମୁଁ ଭଲସେ। ପେଟ ଖରାପ ହେଇଛି। ଦିଟା କ'ଣ ତଳେ ଗଳି ପଇଲା। ପାଉଡର ଛଡ଼ା ହେଲା ଦେଖୁନ ପାଉଡର ଛଡ଼ା ହେଲା। ତ ଫାଇନାଲି ଆମର ଏଠି ହେଇଯାଇଛି ତ ଏଇଟାକୁ ଆମେ ଫ୍ରାଏ କରିବା ହେଲା। ଧନିଆ ପକା ଧନିଆ ଟିକେ ଲେମ୍ବୁ ଚିପୁଡ଼େ ଖଟା ଖଟା ଲାଗିବ ଟେଷ୍ଟି ଲାଗିବ ଭାଇ। ସେଟା ଫ୍ରାଏ ହେଇଗଲା ପରେ ତା ଉପରେ ଚିପୁଡ଼ିକି ଖିଆଯାଏ ଏମିତି ନୁହେଁ। ଏ ଲୁଣଟା ଟିକେ ସାଇଡ୍ ରଖିଦିଏ ଛାଡ଼ିକି। ଆମେ ମକାଟା କୋଉଥିରେ ଏଇଥିରେ ଛାଣିକି ରଖିବା କି ଏଇଥିରେ? ହଁ ଛାଣିକି ରଖିଦେବେ ଏଇଥିରେ। ହଉ ଆମର ଟିକେ ଗ୍ୟାସ୍ଟା ଟିକେ ଅନ୍ କରିଦିଅ। ଗ୍ୟାସ୍ଟା ମୁଁ ଅନ୍ କରିବି। ମାସ ଯାବଡ଼ା ତା 2 ଟଙ୍କାଟା ରହିଗଲା। ହେଲା ତେଲଟା ଟିକେ ଚିରିକି ଆଣିବ। ୟା ପରେ ଆଉ ଲମ୍ବା ଚିକେନ ରେ ପକେଇବନି ବୋଧେ। ଆଉ କାଢିକି ପୁଣି କୋଉଥିରେ କହିବୁ ତେଲଟା ଢାଳିବ ସେମିତି। ସେଇଠି ଥୁଆ ହବ ଡାଇରେକ୍ଟ। ହେ କରେଇ ଗରମ ହେଇଗଲା। ହଁ ସେମିତି ହୁଅନି ନା ଏଇ ସାଇଡ୍ ଏଇଠି ରଖିଦେଲେ ଫୋନ୍ କ'ଣ ହବ ନା ହବନି? ପୁରା ଭିଡ଼ିଓ ଆସିବନି ଏଇଠି ବାରେ ଆସୁନି। ସାଡ଼େ କାହିଁ ଯାଉଛି ତୁ ଏତେ ବାଟ? ମୁଁ କରିଦେବି ବ୍ୟସ୍ତ ନାହିଁ। ଅଧିକ ପକେଇବ ନା? ଆରେ ଇଏ କ'ଣ? ଆଇଟା ପୁରା ସେ ଜାଣି ଘୋଡ଼ା ନାଇଁ ଘୋଡ଼ା ଏଇଲେ ଘୋଡ଼ା ମେଡ଼ିସିନ ଲଗେଇବୁ ଧୋଇଦେ ହାତଟା ଧୋଇଦେ। ଏ ଲାଗିଯିବ। ଘୋଡ଼ା ଖିଲା ମକେ ପୁଣି ଥରେ ଟ୍ରେନ୍ ଆସିଲା। ଧନିଆଟା ଆହୁରି ସୁନ୍ଦର ଦେଖାଯିବ। ମତେ ଜଲ୍ଦି କରିବେ। ଭୋକ ହେଲାଣି। ଭିଡ଼ିଓ ହେଉଛି କ୍ୟାମେରାମ୍ୟାନର ମୁହଁ ଦେଖାଯିବନି ସେଇଟା ଗୋଟେ ବହୁତ ବଡ଼ ଦୁଃଖ। କାହା ଫୋନରେ ଭିଡ଼ିଓ ହେଉଛି ମୋ ଫୋନ୍ କୁଆଡ଼େ ହେଲା? ଏଇ ସେ ଇଏଟା ପକେଇବନି ମୁଁ ଏମାନେ ତୋରି ଫୋନରେ ତ କ'ଣ ଏଇଟା? ହଁ ଛାଡ଼ିଦେବୁ। ଫଟୋ ପକେଇବି। ତାପରେ ଏଇଟା କ'ଣ ପାଉଡର ଏଇଟା ପକେଇବୁ ନା ତରକାରୀ ହବନି ବୋଧେ।
थो ताको थो कैमरा पड़े देखा देखे इतना ना କି ଗୀତ ବାଜୁଛି ଗୋଟେ ଇଏ ଚିରିବାକୁ ଚାहे ସେଇଟା ବି ଚିରୁନି। अरे सुन सब वीडियो कर दो स्नैपचैट रे पकड़ दो स्नैपचैट रो वॉइस टा कॉल कर दो देखते घटो सब कटे दियो आ मु जो वीडियो टा बनेबी ताते वॉइस टा कोन रखिबो सब वॉइस कटेला पर तू तो वॉइस पकीबू मन इच्छा कोनटा कहै छ नादर के सब काने हो पांडे बड़ी पांडे भात तो जे को बसिनु जे भात एक बसिनु ଘୋଡେଇ ଦେ ତ ଭଲସେ ମିକ୍ସ କର ଘୋଡେଇ ପାଇଁ କିଛି ଅଛି ଅଛି ବା କାଇଁ କାଇଁ ପଳେଇ ପୁରା ପାକି ଏମିତି ହେଲା ना हो खंडे थोड़ी टाइट रख दियो ହଁ ये वीडियो चॉकलेट बंद फोटो को सीने से या चिपकाने से या केरी कॉल से ले फोटो को सीने से या चिपकाने से या केरी कॉल से मेरे कब से हुए गीता या बताने से या मिस कॉल से नहीं मैं स्टीम कर लुण ड्रिंक से बुड़देलु लुण से भी भीतर हबडी आई तो এটা দেখি কোনাটা মুদ্দা কেমতি ହେଲା এটা ଏଭଳିଆ ଅବସ୍ଥା ହେଇଗଲାଣି ଚାଲିଛି ଏଠି ପିଆଜ ଏଠି ରହିଲା ଅଦା ରସୁଣ ପେଷ୍ଟ ଗ୍ୟାସ୍ ବନ୍ଦ ଭିଡିଓଟା କରୁଛି ତ ଟିକେ
କେତେ ସେକେଣ୍ଡ ଟିକେ ଟପ୍ କଥା ମସଲା ପଡିଲେ ମସଲା ସବୁ ପକେଇ ଦବ କାଶ୍ମୀର ଟା ପକେଇଲ ସେଇଟା ଲଙ୍କା ଚିନିଟା ନା ଏଇଟା କାଶ୍ମୀର ହଳଦୀ ଗୁଣ୍ଡା ଆରେ ହେ ପାଣ୍ଡୁ ପାଇଁ ଆଣିଦିଅ ରେ ପକେଇଲନି सोना सेट खोईता एटा काय अरे एटा एकु मोबाइल खोजिबे मोबाइल हां मत गैस लीक होज ना डिजाइन मसला रखि दे सेथु आ तो मत पड़े ना खाली कोटा मसला जोड़ा दे पकई दे एडी आले सर एने पकई दे तू पळे ए भल लगे कहबे कि ते कोटा मत देखा बुझिला देखाउते कोटा मसला पकऊ जब मैं एक वीडियो को डैडी के ना मो सोना हाथ बिरियानी खाइबी बोली खाली मसला खाली कषा होची चिकेन पड़िबो समते एक्साइटेड अछि कारण भोक होलानी आसी 4टा बेला भी पाखापाखि हे गलानी जल्दी जल्दी से थें करिया पड़ू 4टा गोड़ी ना ना ये पाना नई गला फाइनली भात दस्ता ना कोना दम जा सुती थो वो स्टॉल के नीचे की एटा पके उनु मोबदा ओटा घोड़ी जा के जाने हां ना नोड़ जा सोना तो देखा देखी ए आवडी भात दुनु सोना पूरा रातिला ठीक है उदी ना आउ दे बा के चाय बुचरानी के काटी दबु अरे तो दही समस्त पर सादर से डंकीटा तो डंकी पानी को पी हबनी ये पियाज तो का करे टमाटो को करो ओटी के पेरे बोली पास माने ए स्मेल हबो हो सुची टिके टंकीटा दे पानी आउट बोतल थिला तंदो गोळे कि ना दे मका आपला काढी दे ना से सोना ना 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 याडे टिके तो गोळे दे खाली टिके रह टिके ନାଇଁ କହିଲେ ନୂଆ କରିବାରେ ହବନି କି ଭିଜ୍ ମାରିଲା ବେଳକୁ ହବନି ୟାର ଯୋଡ଼େ ଚାଲିଛି ଆଉ अरे तू कबाटा बाहर कौन नहीं करते हो जानी पर अरे क्यों सका होती है ମାଲୋ तू जे तीजो ए कांडू हम पानी गल्ला गल्लो ତୁ ଯେତିକି ସେତିକି ରଖିଦେ ଟଙ୍କିଟା ଦେ तो कौन ना तू बसी पड़े କାହିଁକି ତ ଗ୍ରେଭି ଆସୁନି ग्रेवी भी टिके रह देला तू किंतु से डंकेटा टिके बढ़िया ଗ୍ରେଭି ମୁହଁ ମାରିଦେବି ତ ने पति ना थोइबी धोइबु कहीं जे ରୋଷେଇ କରୁଛି ଗୋଟେ ଭଲ କାମ ଯୋଉ ଭିଡ଼ିଓ କରୁଛି ଗୋଟେ ଭଲ କାମ କାହିଁକି ମୋ ପିଲା ସବୁ ଡାକ ଟିକେ ଭିଡ଼ିଓ କରି ଛାଡ଼ିବେ ମୁଁ ଦେଖିବି हां कौन ମୁଁ ବହୁତ ଭିଡ଼ିଓ ଦେଖୁଛି ଖାଲି ସତ? ଛାଡ଼ୁନି ବୋଲି छाड़ियो नहीं करतीवा थैंक यू अब ଆମେ ତ ଗଲେ ଗଲେ सोनाକୁ ଭିଡ଼ିଓ ଛାଡ଼ୁନି बोलो मां ସମସ୍ତେ ଜାଣିଛନ୍ତି ନା ବ୍ଲଗ୍ हाँ समझ मो बहुत देखु थी सब तक जाओ समस्त मम्मी मैंने मत पसंद करछन ना हाय ओ माय गॉड सेलिब्रिटी नानी पिल्ला पढुछथि हां କିନ୍ତୁ ମୋ ବୋଉ ତ କହୁଛି କଛି ଛାଡ଼ୁନି ଆଉ କନ୍ଦି ହେଇଗଲା ନା କଣ जाओ हे पिले मैंने फर्स्ट टाइम देखो चिकन बिरयानी चिकन बिरयानी लेग पीस नहीं लेग पीस ଅଛି ନା ଗୋଟେ ଦିଟା ଅଛି आटी पानी राव राव लुकु दे लुकु राव राव कहबनी केतेला केतेला असुविधा हो ବସିନି कोची बस पाड़ी देला ना
ଲେମ୍ବୁ ଥୁଆ ହେଇଛି ଚାହୁଁନୁ ଏ କେମିତି ଦେଖାଯାଉଛି କହିଲୁ ଭଗବାନ ପିଲାଗୁରା ଭାରି ଖରାପ। କଣ କହିଲି କହିଲୁ ମୁଁ ତ କଣ କହିଲି ସେ କଣ କହିଲା କାକୁଡିଟା ଆଉ ଦିଟା ରହିଲା କାଟିକି ଖାଇଦବା। ପାଗଳଟା ନା କଣ? ଆଉ କେତେ ଲେୟର ସବୁ ତ ପକେଇଦବୁ ତାକୁ କାଟିବାକୁ କଷ୍ଟ ଲାଗୁଛି। ଦଉନୁ ଆମେ କେତେ ଦୂର ତୁ କଣ ଖାଇବାକୁ ଷ୍ଟାର୍ଟ କଲୁଣୁ? ମୁଁ ଖାଇସାରିଲି। ହଁ ଲୋ ଏ ଭଗବାନ କଣ କହିବ ଗାଙ୍ଗାଳି। ଲୁଣ ଏଇନା ପଡିଲେ ନା ଖାଇନି ମୁଁ। ସିଏ ବସି ପଡିବ କି ନିଆରେ କହୁନୁ ମାନେ କଣ ମୁଁ ବୁଝିପାରୁନି। ସମସ୍ତଙ୍କୁ ଭୋକ ହେଲାଣି ସୁଚି ଓନିଟା ବଢିଆ ଲାଗୁଛି। ସୁଚି ନିଜେ ନଉନି ପକେଇକି ତୁ ରେସ୍ ପକେଇଯିବା ସୁଚିର ବଢିଆ ଶୁଭ ମୁଁ ଯିବି ତୋ ସହିତ ରହିଯାଇକି। ଭାଇ ବନ୍ଦ କର ଅଛି ଲାଇଟ୍। ସେ କାଟିବ ସବୁ ହଁ ସବୁ ଭଏସ୍ କଟିଯିବ ନା? ନାଇଁ ରେ ମୁଁ ଭଏସ୍ କାଟିବି ଅରିଜିନାଲ ଭଏସ୍ ଦେବି ସେଥିପାଇଁ କହୁଛି କାଟିଦେବ। ଆରେ କିଛିଟା କାଟିଦବୁ। କିଛିଟା କାଟିବି ଯୋଉଠି ଖରାପ ହେଇଥିବ କଣ କରିବି ସେଇଟା ତ ଅଛି। ଯୋଉଠି ମୁଁ ସେଥିପାଇଁ ପଳେଇ ବାଟି ମତେ ଲାଗୁଛି କଣ କହିଲୁ ଅଧାରୁ ଅଧିକା ଭଏସ୍ କଟିଯିବ। ହଉ ସେଠି କଣ କଣ ସବୁ ଆଡ୍ କରିଦବା ଆଉ ଆରେ ଭାତ ପଡିବ ରେ। ସେଇଠି ଯୋଉ ଗୋଟେ ଟିଫିନ୍ ନେଇଯିବ ଟିପିନି ନା ସମସ୍ତେ ଟିକେ ଟିକେ ଟିଫିନ୍ ହଁ ନେଇକି ଯିବା ସେଠୁ ଅସୁବିଧା କଣ ମୁଁ କାରଣ ସେଇ ଏତେ ଅନୁସାରେ ତ ଆମେ କରୁଛି। ଖାଇବାନି ଏଇଟା ମୁଁ ସିଓର। ଯେତେ ଚିକେନ ବିରିୟାନୀ ନ ଭରିଥାଉ। ହଁ କେହି ଆଗ ଲୋଭରେ କି ନେଇଯିବୁନି ଲୋଭରେ ଆଗ ଖାଇସାରିବୁ ତାପରେ ବେଶୀ ଦୁଃଖ ହେଲାଣି କଣ ହଁ ସେ ଆବେ ସେ ଆଡେ ନବା କଥା କହୁନି ଏଇ ଗ୍ରେଭି ରଖେ। ମୁଁ ରଖିବି ହଁ, ରଖିବି ରହିବୁ। ମୁଁ ଦେଖିକି ରଖୁଛି ପାଣି ଦେବୁ। ହଁ ଆପଣ ଏମିତିଆ ମୁଁ ତାକୁ ଚିକେନ ଗୁଡା କାଢି ଦଉଛି ବା ମୋର ବୋଧେ କାଳେ କଣ କରିବ ଗ୍ରେଭିରେ। ଆଲୋ ସିଏ ପୁଣି କଣ ମୁଦା ମସଲା ସୋନା କହିବା ଦରକାର ନାହିଁ। ସେ ଆମର ଡେଲି କଷ୍ଟମର। ଡେଲି କଷ୍ଟମର ରୋଷେଇ ଆଲୋ ଜଲ୍ଦି ହେଇକି ଏଇ ସୁଚିଲ ଘିଅ ସବୁ ଯାଇ ପକେଇ ଦଉଛି। ଟିକେ ରଖିବି। ଆରେ ରହ ଆରେ ଆଇସା ଯିବ ତ କିନ୍ତୁ ମୋଟା କରି ଦେଖୁନ ସୋନା କିନ୍ତୁ କହୁଛି ଇଆଡେ ଯିବୁନୁ ଦେଖିଲି ସୋନା ଘିଅ ଗନ୍ଧ। କୁହନ୍ତୁ ଘିଅ ଶୁଙ୍ଘିଛୁ? ସିଏ କାଟୁଛି ଟକ୍ କାଟୁ ଟିକେ ଟିକେ ଟକ୍ ସବୁଠୁ ବେଷ୍ଟ ଦେବୀ ଦୁର୍ଗା ଘିଅ। ଢେପି ଦୁର୍ଗା ଘିଅ ଆଲୋ କଣ ଯେ ସିଏ ତ ଜଣେ ପକଉଛି ତୁ କାଇଁ ମଝିରେ ପଳେଇ ଦେବୀ ଦୁର୍ଗା ଘିଅ ଆରେ ନା ସିଏ ପୋଦିନାଟା ପକଉଛି ସିଏ କଣ ପକେଇ ଦଉଛି ସେଥିରେ ଦେଇ ସାରିଲ ଏଇ ପୌଡ଼ର ପାଣିଟା ଦେଲ। ମଝିରେ ପକା ଫଟୋ ଉଠେଇଲେ ଏମିତିରେ ହଁ ଘରେ କଣ କହୁଛୁ ଉପରେ କଣ ଗୋଟେ ମଳିଆ ଏପଟେ ଆମେ ଟିକେ ଗ୍ରେଭିର ପ୍ରିପାରେସନ୍ କରିବା। ଗୋଟେ ଗୋଟେ ଦି ଦିନ ହେଲା ବସି ପଡିବ ଟିକେ ପାଣି ଦବା ଏସା ଖେଳ ହେଇଯିବ ତୁ କଣ ଦୁର୍ବଳ ପାଣି ପଡିଯିବ ବେ ସୋନା ତୁ ଦଉନୁ ଭାଇ ଖେଳୁଛି ଆରେ ମୁଁ ତାକୁ ଦଉ ଆଉ ସେଥିରେ ତ ବାଟୁଛି ଫିନିସ୍ କଲା ପରେ ଆଉ ଗୋଟେ ଆରେ ଏଇଟା ମୋର କାମ କରି ସେପଟେ ସେ ଦୋନଟା ଏପଟୁ ମାର ଖାଇଦେ ତ ସିଝେଇଛି ସିଝନ୍ତାରେ ପାଣିରେ ତାକୁ ଟିକେ ବୁଲେଇଲେ ତାପରେ ଦେଖୁ ତାର वेजिटेरियन ସେଥିପାଇଁ ତାର ଅର୍ଡର ହେଇକି ଆସିଛି ବାହାରୁ पनीर बटर मसाला फल यहाँ है इसके अंदर तो जूम कर
ସମସ୍ତେ ଏକ୍ସାଇଟେଡ୍ ଅଛ ୟା ପାଇଁ? ଭାତ ଖାଇଲି, ଭାତ ଖାଲିରେ ଖାଇଲି, ଶୁଖିଲା ଭାତ ଖାଇଦେଲି। ରହିଥା ଦହି ଖାଇଲି। ତତେ କହିଲେ କାଢିବୁନି ଏତିକି ଭୋକ ଲାଗିଲାଣି ଆଗରେ ବିରିୟାନୀ ଖାଇଲେ ମୁଁ କଣ କରିବି ମୁଁ ବି ଜାଣିପାରୁନି। ଭୋକ ଗଲାଣି ଖାଇବାକୁ ଲାଗୁଛି। ବର୍ଷା କେମିତି ଆଜି देखो इसको हाय बाबा रे ସେଇ ତ ବି ବାସ୍ନା मैं बाथरूम में बैठो ଭାବି ଭାବି ଗୋଟେ ବାଇକ୍ ନେଇଯାଅ। ମସଲାଟା ଦେଇଦେଲେ ନାଇଁ ସେମିତି ହ୍ୱାଇଟ୍ କଲର୍ ଟିକେ ବଟଲ ପନିର ବଟଲ ମସଲା ରୁଚୁକୁ ବାହାରେ ରୁଚୁକୁ ବସି ପ୍ରଫେସନାଲ ଯୋଉ ବିରିୟାନୀ ମାନେ କଣ କରନ୍ତି କହିଲ ସେ ଫାଷ୍ଟ ଏମିତି ଯୋଉ ଚିକେନ ପିସ୍ ଗୁଡା ଉପରେ ରଖିଦିଅନ୍ତି ତଳେ ଖାଲି ରାଇସ୍ ରଖନ୍ତି ତ ମୁଁ ଆଜି ସେମିତି ଟ୍ରାଏ କରିବି ତୁ ଯାହା କରୁଛୁ କରିକି ଆମେ ଖାଇବେ ସମସ୍ତଙ୍କୁ ଦେଇଥା ତୋରି ପାଇଁ ରଖିବି ତା ଭଉଣୀ ସମସ୍ତେ ରଖା ହବ ତାର ମନେ ଅଛି କାହା କାହା ପାଇଁ ତୁ ହବ ଏ ପ୍ରିୟା ମୋର ଦୁଇ ପାଇଁ ରଖିବି। ହଁ ରେ ଏଇ ତମେ ତ ଖାଇନ କେହି ଟେଷ୍ଟ କରି ଟିକେ କୁହ ଟିକେ ଟେଷ୍ଟ କର आई होप भिडियोटी आपण मानक भल लगी और जदि भल लगी ताहले लाइक कमेंट शेयर निश्चित करूँ और एमती मो भिडियो देखिया सब्सक्राइब कर दियंतु। रहुची जय जगन्नाथ।